ବହିଟିର ନାମ ବିବସ ବିହଗ ଅନନ୍ତ ଆକାଶ। ଏହାର ଲେଖକ ହେଉଛନ୍ତି ଶ୍ରୀ ସରୋଜ ମିଶ୍ର। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବିବସ ବିହଗ ଅନନ୍ତ ଆକାଶ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ସମୟ ସ୍ରୋତରେ ହଜିଯାଉଥିବା ମଣିଷ ମୁହଁରେ ଚେନ୍ନାଇ ହସ ଫୁଟାଇ ଶବ୍ଦ କୋଣାର୍କରେ ନିମଜ୍ଜିତ ଆତ୍ମପ୍ରଚାର ବିମୁଖ ଜଣେ ସଫଳ କଥାକାର ଓ ନାଟ୍ୟକାର ହେଉଛନ୍ତି ସରୋଜ ମିଶ୍ର। ପୂର୍ବରୁ ପ୍ରକାଶିତ ଓ ପୁନଃପୁନଃ ମୁଦ୍ରିତ ଦୁଇଟି ଗଳ୍ପ ସଂକଳନ ହଜିଯାଉଥିବା ପାଦଚିହ୍ନ ଓ ଗୋଟିଏ ନଦୀ ଦୁଇଟି ଧାରା ଉତ୍କଳୀୟ ସାରସ୍ୱତ ଜଗତକୁ ତାଙ୍କର ଅନବଦ୍ୟ ଅବଦାନ। ବେତାର, ଦୂରଦର୍ଶନ ଏବଂ ମଞ୍ଚ ନାଟକରେ ଜଣେ ସାର୍ଥକ ସ୍ରଷ୍ଟା, ଏହି ପୁସ୍ତକଟିରେ ସନ୍ନିବେଶିତ ଗଳ୍ପଗୁଡ଼ିକ ବିଭିନ୍ନ ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଏହା ଥିଲା ଲେଖକ ଶ୍ରୀ ସରୋଜ ମିଶ୍ରଙ୍କ ବିଷୟରେ କିଞ୍ଚିତ୍ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ମଣିଷର ସାମାଜିକ ସ୍ଥିତି ଓ ମାନସିକ ଅବସ୍ଥା ଭିତରେ ଯେଉଁ ଚେତନା ପ୍ରବାହର ପ୍ରହେଳିକା ଜିଇଁବାର ମୌଳିକ ଉତ୍ସ ଭାବେ ବିବେଚିତ ହୁଏ, ସେହି ଅନୁଭବଗୁଡ଼ିକୁ ଦେଖାଇପାରେ ତାଙ୍କର ଏହି ତୃତୀୟ ଗଳ୍ପ ସଂକଳନ ବିବସ ବିହଙ୍ଗ ଅନନ୍ତ ଆକାଶ। ଏକ ଅନନ୍ୟ ଗ୍ରନ୍ଥ, ମୁକ୍ତ ଇଚ୍ଛା, ଉଦାମ ଉଡ଼ାଣର ପ୍ରତୀକ ବିହଗ ପାଇଁ ଅନନ୍ତ ଆକାଶ ଭଳି ଜୀବନ ଆଜି ନାହିଁ। ଧୂସର ପୃଥିବୀର ଭ୍ରମ କୁହେଳିକା ଭିତରେ ସେ ଅହର କ୍ଷତାକ୍ତ ହେଉଛି। ଅନନ୍ତ ଆକାଶର ନୀଳ ସ୍ୱପ୍ନ ସବୁ ହଜିଯାଇଛି। ସାମ୍ପ୍ରତିକ ମଣିଷର ଏହି ଦୈହିକ ଦୃଷ୍ଟି ଏବଂ ଆତ୍ମିକ ଆତ୍ମକଥା ତାକୁ ବ୍ୟାକୁଳ କରୁଛି। ଅନ୍ତମନର ଏହି ସ୍ଥିତି ଓ ସତାକୁ ନେଇ ଯେତେ ଘଟଣା ଓ ଅଘଟଣ ମଣିଷର ଅସ୍ତିତ୍ୱକୁ ଅର୍ଥମୟ କରିଛି, ତାହା ହିଁ ଏହି ସଂକଳନର ସମସ୍ତ ଗଳ୍ପଗୁଡ଼ିକର ଭିନ୍ନ ଭିନ୍ନ ଭାବକ୍ଷେତ୍ର। ଏଥିରେ ସଂକଳିତ ଗଳ୍ପ ଯାହାର ଶୀର୍ଷକକୁ ନେଇ ଏ ଗଳ୍ପ ସଂକଳନର ନାମକରଣ ହୋଇଛି, ତାହା ହେଉଛି ବିବସ ବିହଗ ଅନନ୍ତ ଆକାଶରେ ଦିବ୍ୟ ପ୍ରକାଶ ହେଉଛନ୍ତି ସେହି ବିବସ ବିହଗ। ଦିବ୍ୟ ପ୍ରକାଶଙ୍କ ବିବସତା ଏହି ଗଳ୍ପକଥାର ବିଷୟବସ୍ତୁ। ଦିବ୍ୟ ପ୍ରକାଶ ଏଠାରେ ଗୋଟିଏ ଚରିତ୍ର ନୁହେଁ, ପରନ୍ତୁ ସବୁ ଶ୍ରେଣୀର ପ୍ରୌଢ଼ତ୍ୱର ପ୍ରତିନିଧି। ଗୋଟାଏ ବିଷନ୍ନ ଅପରାହ୍ନରେ ମୌନମୟ ମଣିଷଟିଏ ଗୋଟାଏ ଲମ୍ବା ଅଭିଜ୍ଞତାର ଇତିହାସ ନେଇ ଠିଆ ହୋଇଥିବା ଏକଲା ଡେଙ୍ଗା ତାଳଗଛଟିଏ, ଯିଏ ସମୟକୁ ପ୍ରଶ୍ନ କରିବାକୁ ଯାଇ ଆକାଶକୁ ଛୁଇଁଛି। ଦିବ୍ୟ ପ୍ରକାଶକୁ ଜୀବନ ଘଟଣାକୁ ନେଇ ପ୍ରକୃତିର କମନୀୟତା, ପ୍ରକୃତିର ଅବକ୍ଷୟତା, ବୃତ୍ତିର ବ୍ୟର୍ଥତା ଓ ପ୍ରଜନ୍ମର ଅସହ୍ୟତାକୁ ଅତି ନିବିଡ଼ ଭାବରେ ଦେଖାଇଛନ୍ତି। ଗାଳ୍ପିକ ଗଳ୍ପର ପ୍ରାରମ୍ଭ ହୋଇଛି ଏକ କାରୁଣ୍ୟତମ ଅନୁଭବରୁ, ଆଖି ବୁଜି ପୁଣି ଖୋଲିଲା ବେଳକୁ ସମୟ ଅତର ପରି ଉଡ଼ିଗଲାଣି। ଏ ବାକ୍ୟଟିର କାବିକତା ଓ ଭାବପ୍ରବାହ ଭିତରେ ଜୀବନର ମଞ୍ଜ ନିରବତାଟି ଫୁଟି ଉଠେ। ଏହିପରି ଅନେକ ବିଶେଷ ଗୁଣ ପାଇଁ ବୋଧ ହୁଏ ଗଳ୍ପ ସଂକଳନ ନାମ ଓ ଗଳ୍ପର ନାମ ସମାନ ରହିଛି, ଏହା ସରଜୀୟ ଶୈଳୀ। ଏହିପରି ପକ୍ଷୀ ଚେତନାର ଶୀର୍ଷକ ଡେଣା ଲଗା ଉଡ଼ା ପକ୍ଷୀ ଗଳ୍ପରେ ପକ୍ଷୀ ପ୍ରତୀକ ଭାବରେ ଜୀବନର ଏକ କାରୁଣ୍ୟମୟ ପରିସ୍ଥିତିକୁ ବର୍ଣ୍ଣନା କରିଛନ୍ତି। ଗାଳ୍ପିକ ଡେଣା ଲାଗି ଗଲା ପରେ ପକ୍ଷୀ ଶାବକମାନେ ପକ୍ଷୀ ଦମ୍ପତିଙ୍କ ବସାକୁ ଆଉ ଫେରନ୍ତି ନାହିଁ। ଅସହାୟ ପକ୍ଷୀ ଦମ୍ପତିଙ୍କ ସ୍ୱପ୍ନର ବସାଟି ଉଜୁଡ଼ିଯାଏ। ପକ୍ଷୀ ଶାବକମାନଙ୍କୁ ବଡ଼ କରିବାର ସଂଘର୍ଷର କାହାଣୀ ସବୁ ହଜିଯାଏ। ସବୁଜ ସ୍ୱପ୍ନର ଅଦେଖା କିମ୍ବଦନ୍ତୀ, କେବଳ ସେହି ସ୍ମୃତିକୁ ନେଇ ବଞ୍ଚିବାକୁ ହୁଏ। ଏହିପରି ଏକ ଅନୁଭବର କଥା ଜଣେ ସଚ୍ଚୋଟ କର୍ମଚାରୀ ସୋମନାଥଙ୍କର। ସୋମନାଥଙ୍କ ଜୀବନ କଥା ଭିତରେ ଅବସର ନେଇଥିବା ସଚ୍ଚୋଟ କର୍ମଚାରୀର ପରବର୍ତ୍ତୀ ଜୀବନରେ ଗୋଟାଏ ଉଚ୍ଚ ମଣିଷ ନ ପାଇବାର ବ୍ୟର୍ଥତା, ସଂସାର ବନ୍ଧନ ଭିତରେ ପୁତ୍ରମୋହର ପରିଣତି ଏବଂ ଏକମାତ୍ର ଉଚ୍ଚଶିକ୍ଷିତ ପୁତ୍ରର ମାନସିକତାକୁ ଗାଳ୍ପିକ ଅବତାରଣ କଲାବେଳେ ଗୋଟାଏ ସ୍ୱାଭିମାନୀ ମଣିଷର ଦୟନୀୟ ପରିଣତି କଥା କୁହାଯାଇଛି। କୁହାଯାଇଛି ସରଳ ଜୀବନର ଜଟିଳ ମଣିଷର ଅଙ୍କକଷାରେ କିପରି ଲୁହଲୁହାଣ ନିଷ୍ପାପ ଜୀବନ ନୀରବ ଦର୍ଶକ ସାଜିଛି। ସରୋଜଙ୍କ ପ୍ରାୟ ଗଳ୍ପଗୁଡ଼ିକ ଭିତରେ ଅନେକ ଅଣୁଗଳ୍ପର ଆଭାସ ଥାଏ। ଏହା ଏକ ସ୍ୱତନ୍ତ୍ର ଶୈଳୀ, ଗୋଟିଏ ବିଷୟରୁ ଆଉ ଗୋଟିଏ ବିଷୟର ଅନ୍ତଃପ୍ରବେଶ ଏବଂ ପରିଶେଷରେ ସମସ୍ତ ଉତ୍କଣ୍ଠାର ଅନ୍ତ ଘଟାଇ ଗଳ୍ପଟିର ରହସ୍ୟମୟ ପରିଣତିଟି ଯେପରି ଭାବରେ ପ୍ରତିପାଦ୍ୟ ହୋଇଥାଏ
ତାହା ଜଣେ ବଳିଷ୍ଠ କଥାକାରଙ୍କ ପ୍ରତିଭାକୁ ସାବ୍ୟସ୍ତ କରେ। ଏହା ଥିଲା ସରୋଜ ମିଶ୍ରଙ୍କ ଦ୍ୱାରା ଲିଖିତ ବିବସ ବିହଙ୍ଗ ଅନନ୍ତ ଆକାଶ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡର କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ ପୁସ୍ତକ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।